ପୁଣି କ୍ରିକେଟ୍ ମଇଦାନକୁ ଫେରିବେ ଭାରତର ପୂର୍ବତନ ବିସ୍ଫୋରକ ଅଲରାଉଣ୍ଡର ଯୁବରାଜ ସିଂ। ପୁଣି କ୍ରିକେଟ୍ ମଇଦାନକୁ ଦେଖିବାକୁ ମିଳିବ ଜର୍ସି ନମ୍ବର 12। ଷ୍ଟାଇଲ୍ଡ ସର୍ଟ ସହ ପୁଣି ଥରେ କିଙ୍ଗ୍ ଅଫ୍ ଦ ସିକ୍ସଙ୍କ ଦମଦାର ଇନିଂସକୁ ଅନାଇ ବସିଛନ୍ତି କ୍ରୀଡ଼ା ପ୍ରେମୀ, କାରଣ ପୁଣି କ୍ରିକେଟ୍ ମଇଦାନକୁ ଓହ୍ଲାଇବା ସହ ଭାରତ ପାଇଁ ଖେଳିବେ ବୋଲି ନିଜ ସୋସିଆଲ୍ ମିଡ଼ିଆରେ ନିଜେ ଯୁବରାଜ ସିଂ ଘୋଷଣା କରିଛନ୍ତି। ଆସନ୍ତା 2022 ଫେବୃଆରୀ ମାସରେ କ୍ରିକେଟ୍ ମଇଦାନକୁ ଫେରିବେ ବୋଲି ଯୁବରାଜ ଘୋଷଣା କରିଛନ୍ତି। ଇନ୍ଷ୍ଟାଗ୍ରାମର ପୋଷ୍ଟରରେ ଯୁବରାଜ ଲେଖିଛନ୍ତି, ଭଗବାନ ତୁମର ଭାଗ୍ୟ ନିର୍ଦ୍ଧାରଣ କରନ୍ତି, ଆପଣମାନଙ୍କ ଇଚ୍ଛା ପାଇଁ ଆସନ୍ତା ଫେବୃଆରୀ ମାସରେ ମୁଁ ପଡ଼ିଆକୁ ଫେରିବି ବୋଲି ଆଶାବାଦୀ ଅଛି। ସାମାଜିକ ଗଣମାଧ୍ୟମରେ ନିଜ ଯୁବରାଜ ଏହି ଘୋଷଣା କରିବା ପରେ ସବୁ କ୍ରିକେଟ୍ ପ୍ରେମୀଙ୍କ ଦିଲର ଧଡ଼କନ ବଢ଼ିବାରେ ଲାଗିଛି। ପୁଣି ଷ୍ଟାଡିୟମରେ ଯୁବରାଜ ଧମାକାଦାର ବ୍ୟାଟିଂ ଦେଖିବାକୁ ସୁଯୋଗ ପାଇବେ ଦର୍ଶକ, ଯାହାକୁ ନେଇ ବର୍ତ୍ତମାନ ବେଶ୍ ଆଲୋଚନା ହେଉଛି। ସଦ୍ୟ T20 ବିଶ୍ୱକପ୍ରେ ଭାରତୀୟ ଦଳ ଶୋଚନୀୟ ପରାସ୍ତ ପରେ ଅନେକ କ୍ରିକେଟ୍ ପ୍ରେମୀ ଯୁବରାଜ କମ୍ବ୍ୟାକ୍ କରିବା ଲାଗି ଅନୁରୋଧ କରିଥିଲେ। ଖାସ୍ ସେମାନଙ୍କ ଅନୁରୋଧ ରକ୍ଷା କରିବାକୁ ଯାଇ ଯୁବରାଜ ପୁଣି ଥରେ ମଇଦାନକୁ ଫେରିବା ଲାଗି ପ୍ରସ୍ତୁତ ହେଉଛନ୍ତି। ଆସନ୍ତା 2022 ମସିହା ଫେବୃଆରୀ ମାସ ପୁଣି ଭାରତ ପାଇଁ କ୍ରିକେଟ୍ ଖେଳିବେ ବୋଲି ସେ ସୋସିଆଲ୍ ମିଡ଼ିଆରେ ଘୋଷଣା କରିଛନ୍ତି।